ଆମର ଏଠି ବେସିକାଲି ଛତୁ ଅଛି। ଛତୁ ମାନେ ଆମେ ୱାଇଡ଼ଲି ଇଟ୍ ଇଜ୍ ନୋନ୍ ଏଜ୍ ଛତୁଆ ଓଡ଼ିଶାରେ। ତ ଆମର ଏଠି ମଲ୍ଟିଗ୍ରେନ୍ ଛତୁଆ ଅଛି, ଆମ ପାଖରେ ଚକୋଲେଟ୍ ଛତୁଆ ଅଛି, ଆଉ ଆମ ସୁଗର ଫ୍ରି ଯେଉଁଟାକୁ ଆମେ କହୁଛୁ କି ମଲ୍ଟିଗ୍ରେନ୍ ଛତୁ ଲାଇଟ୍, ସେଇଟା ବି ଆମ ପାଖରେ ଆଭେଲେବଲ୍ ଅଛି। ଆଣ୍ଡ ଏଇ ସବୁଯାକ ଛତୁ ଆମର ଇଟ୍ସ ରିଚ୍ ଇନ୍ ପ୍ରୋଟିନ୍ ଆଣ୍ଡ ଏଇଟା ବହୁତ ଟାଇମ୍ ଆପଣଙ୍କୁ ଏନର୍ଜାଇଜ୍ ରଖିବ। ଆମ ପାଖରେ ମସଲା ଅଛି, ହଲଦି, ଟର୍ମେରିକ୍ ସରି ହଲଦି, ଗରମ ମସଲା, ମିଟ୍ ମସଲା, ଚିକେନ୍ ମସଲା। ଦେନ୍ ଆମେ ବହୁତ ଜଲ୍ଦି ଗୋଟେ ବେଭରେଜ୍ ପ୍ରଡ଼କ୍ଟ ଆମେ ଲଞ୍ଚ କରିବାକୁ ଚାହୁଁଛୁ। କ୍ୱାଲିଟି ବେଷ୍ଟ, କ୍ୱାଲିଟି ସହିତ ଆପଣ ହେଲ୍ଥର ବି ବହୁତ ସାରା ମାନେ ହେଲ୍ଦି ପ୍ରଡ଼କ୍ଟ ବି ଆପଣ ପାଇପାରିବେ ଜାଇକା ସହିତ। ହଁ, ଭଲ କ୍ୱାଲିଟି ଅଛି ବା, ତାର ବେଟର୍ କ୍ୱାଲିଟି ଅଛି, ମାନେ କାମେରୁ ଆଉ କେଶରରୁ ଏଇଟା ଟିକେ ବେଟର୍ କ୍ୱାଲିଟି ଅଛି, ଆଉ ମାର୍କେଟରେ ଭଲ ଧରିବ। ଆପଣ ସାର୍ ଲଗାନ୍ତୁ, ମାର୍କେଟରେ ଲଗାନ୍ତୁ, ବଢ଼ିଆ ସେଲ୍ ହେବ, ସେଲ୍ ବଢ଼ିବ, ଆର ଟେଷ୍ଟ ବଢ଼ିଆ ଅଛି। ମୁଁ ଖାଇଲି ତାପରେ ଜାଣିଲି, କହିଲି ନା ନ ଖାଇଲେ ଜାଣିବି କେମିତି, ମୁଁ ଖାଇଲାଠୁ ଜାଣିଲି ନା ନା, କିନ୍ତୁ ଭଲ ଟେଷ୍ଟ ଅଛି, ଆପଣ ଦୁଇଟା ଦିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।